बात्या दाना तार प्रकोप जी देखाई एटिकार लोक जी अफेक्टेड होते हैं सरकार ठू आरंभ कर प्रशासन पर्यंत एमतीक सरपंच पर्यंत समस्ते एककार होते किभली बात्या दाना को मुकाबला करेंगे एवं मुकाबला करते परिस्थिति बात्या जीवार परिस्थिति को आखि आगे रखी विभिन्न दिग्वर विभिन्न सामग्री आसा रिलीफ सामग्री जहाँ लोक मूँ दिगला ता भर एक चर्चित कथा सामना को आसला जे बिवाद अभिनेत्री जहाँ को समस्ते जानती सारा ओडिशा रे आबाल वृद्ध बनता मैडम अल्प किसी रखिए सर दे जगह जगह रख सब छोटके लिए छोटके लिए बिस्किट दे दो आरंभ करी चुड़ा चुड़ा चीनी दौर आज्ञा केन्द्रापड़ा झील केन्द्रापड़ा मटी में पहुंचले कौन प्रकृत घटना कौन स्थिति तो ये बहुत क्षति हो बहुत लोग तो वर्तमान भी स्थल अच्छा जोटा कि आम रुहत बात्या स्थल अच्छा तो दुख लगुच कि एमती सब सिचुएसन समस्त को सामना करने को पड़ी आ समस्ते मिसिक भी सामना कर दाना को आउट कर बहुत खुशी लगुच ये मुझे एरिया को आसली एत सारा भलपाइवा दे आशीर्वाद सब वे निशा महारणा उपर जारी रखत निशा महारणा ए एरिया ए केन्द्रापड़ावासी केन्द्रापड़ा जिला बहुत किसी कर आग को केन्द्रापड़ार झील निशा महारणा आज चर्चित चेहरा केन्द्रापड़ा लोक विपद बेले सब बेले निशा महारणा ठिया सुखर साथी आ दुखर भी साथी होउछि निशा महारणा मु आगुरु भी कही सारी पूर्वर जो पर्यंत मो जीवन थी आ जो पर्यंत मु खटु थी से पर्यंत मु समस्त सहित अच्छे केन्द्रापड़ा जाए ओडिशा रे हाइलाइट हवा एवं बेले बेले विवाद को
ବିବାଦ ଘରକୁ ଆସିଛି କେମିତି ଲାଗୁଛି ବିବାଦ ବିବାଦ ମୋ ପଛେ ଛାଡ଼େନି ଆକ୍ଚୁଆଲି ମୁଁ ବିବାଦର ପଛରେ ଯାଏନି ବିବାଦ ମୋ ପଛେ ଛାଡ଼େନି ଆଉ ବିବାଦରେ ଥାଇକି ବି ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯାଉ ଗୋଟେ ଯେ ଓଡ଼ିଶାର ଗୋଟେ ଝିଅ କି ସେ ବିବାଦରେ ରହିପାରୁଛି ଆଉ ସମସ୍ତଙ୍କୁ ଫେସ୍ କରିପାରୁଛି ତ ସେଇଟା ମୁଁ ଭାବେ ବିବାଦରେ ରହିଲେ କେମିତି ଲାଗେ ଆପଣଙ୍କୁ ଗୋଟେ ୟୁନିକ୍ କ୍ୱାଲିଟି ବିବାଦରେ ଯିଏ ରୁହେ ସେ ତାକୁ ଗୋଟେ ୟୁନିକ୍ କ୍ୱାଲିଟି କୁହନ୍ତି ତ ବିବାଦର ଲଢ଼େଇ ଲଢ଼େଇଟା ଯିଏ କରିଛି ଆଉ ଯିଏ ସଂଘର୍ଷ କରିଛି ଯିଏ ପାଞ୍ଚ ଲୋକ ପନ୍ଦର ଜଣଙ୍କ କତିରୁ ଗାଳି ଶୁଣିଛି ଆଉ ସେ ପନ୍ଦର ଜଣଙ୍କ କତିରୁ ୱାପସ୍ ଭଲ ପାଇବା ପାଇଛି ସିଏ ଜାଣିଛି ଯେ ଆକ୍ଚୁଆଲି ମହତ୍ଵଟା ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କୁ ବାଣ୍ଟିବା କେତେ ଶାନ୍ତି ମିଳିଲା ଆଜି ବହୁତ ଶାନ୍ତି ମୋ ଜିଲ୍ଲାର ଯେଉଁ ବାସୀ ଅଛନ୍ତି ତ ବହୁତ ଶାନ୍ତି ଲାଗିଲା କାହିଁକି ନା ମୁଁ ତାଙ୍କ ପାଖକୁ ଆସି ମୋର ପ୍ରୋଗ୍ରାମ୍ ଥିଲା କାଲି ଦେବଗଡ଼ରେ ଦେବଗଡ଼ରୁ ଆସିକି ମୁଁ ଏପର୍ଯ୍ୟନ୍ତ ଶୋଇନି ଫିର୍ ବି ଆସିକି ତାଙ୍କ କତିରେ ପହଞ୍ଚିଲି ଏଇଥିପାଇଁ ମୋ ମନରେ ଗୋଟେ ଆଶା ମୋ ମନରେ ଗୋଟେ ଅଛି ଯେ ମୁଁ ନାହିଁକି ସମସ୍ତଙ୍କର ସେବା କରିବି ସେଥିପାଇଁ ରାତିରେ ରଙ୍ଗ ବୋଳେଇ ଷ୍ଟେଜ୍ରେ ନାଚିବା ଏବଂ ଯେଉଁ ପଇସା ଇନକମ୍ ହେଉଛି ସେଥିରୁ ପେଟରୁ କାଟି ଗରିବମାନଙ୍କୁ ଦାନ କରିବା କେମିତି ଲାଗୁଛି ସେଇଟା ମୋ ଖୁସି କାହିଁକିନା ମୁଁ ଚାହେଁ ମୋ କତିରେ ଟଙ୍କାଟା ବି ଥାଉ ମୁଁ ପାଞ୍ଚଟା ଲୋକକୁ ସାହାଯ୍ୟ କରିବି ମୁଁ ନ ଖାଏ କାହିଁକିନା ମୁଁ ତ ଜାଣିଛି ମୁଁ ତ ମୁହଁରେ କଳା ମାଖିକି ମାନେ ରାତିରେ ନାଚୁଛି ମାନେ କଲର ବୋଳିକି ରାତିରେ ନାଚୁଛି ଯେଉଁଟା ବି ଇନକମ୍ ହେଉଛି ସେଇଟା ମୁଁ ସମାଜସେବାରେ ଲଗାଉଛି ତା'ଠୁ ଇମ୍ପୋର୍ଟାଣ୍ଟ ଜିନିଷ କିଛି ନାହିଁ ଦୁନିଆରେ ଲୋକ କୁହନ୍ତି ନିଶମରଣ ଖାଉଛି ଗାଡ଼ି କିଣିଛି ଘର କିଣିଛି ସେଇଟା ମୋ ପାଇଁ ମ୍ୟାଟର ନୁହେଁ ମୋ ପାଇଁ ମ୍ୟାଟର ହେଉଛନ୍ତି ଯେ ଏଇ ଯେଉଁ ସାଧାରଣ ଯେଉଁ ଆମର ବାସୀ ଅଛନ୍ତି ଖାଇବାକୁ ପାଉନାହାନ୍ତିନି ମାନେ ଇଏ କରିପାରୁନାହାନ୍ତିନି ସେଇସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଭାବେ ଏବେ ଚର୍ଚ୍ଚାରେ ଡେଫିନେଟଲି କାହିଁକି ସବୁ ନିଶା ମରଣା ପୂର୍ବରୁ ବି ଚର୍ଚ୍ଚାରେ ରହିଆସିଛି ଏବେ ବି ଚର୍ଚ୍ଚାରେ ରହୁଛି ଇନ୍ ଫ୍ୟୁଚର୍ରେ ବି ଚର୍ଚ୍ଚାରେ ରହିବ